ଆଜି କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଜୀଙ୍କ ମନ୍ଦିରରେ ଓଢ଼ଣ ଷଠୀ ଉତ୍ସବ ପାଳିତ ହୋଇଛି। ଜଗନ୍ନାଥଙ୍କ ପଞ୍ଜିକା ଅନୁସାରେ ପୁରୀ ଶ୍ରୀକ୍ଷେତ୍ର ପରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜିଠାରୁ ଘୋଡ଼ ଲାଗି କରାଯାଇଛି। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ଅନୁଯାୟୀ ଆଜିଠାରୁ ମହାପ୍ରଭୁଙ୍କୁ ଶୀତ ଅନୁଭୂତ ହୋଇଥାଏ, ଏଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜିଠାରୁ ଶୀତବସ୍ତ୍ର ଲାଗି କରାଯାଏ। ଆଜି ତୁଳସୀ କ୍ଷେତ୍ରରେ ବିଜେ ତିନି ଠାକୁରଙ୍କ ଅଙ୍ଗରେ ନୂତନ ଶୀତବସ୍ତ୍ର ଲାଗି କରାଯାଇଛି। ରଙ୍ଗ ବେରଙ୍ଗର ମଠା କପଡ଼ାରେ କେନ୍ଦ୍ରାପଡ଼ା ସହରର ମୀରପାଟଣାର ଦରଜୀ ସେବକ ପ୍ରମୋଦ ମହାରଣା ତିଆରି କରିଛନ୍ତି ଶୀତବସ୍ତ୍ର। ଦେହରେ ଶୀତବସ୍ତ୍ର ଶୋଭା ପାଉଥିବା ବେଳେ ମୁଣ୍ଡରେ ଶୀତର ପଗଡ଼ି ବାନ୍ଧି ଦେଇଛନ୍ତି ପଣ୍ଡାମାନେ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ଦର୍ଶନ କରିବାକୁ ଭକ୍ତମାନେ ଛୁଟି ଆସିଛନ୍ତି ତୁଳସୀ କ୍ଷେତ୍ରକୁ। ଆଜିଠାରୁ ଏହି ବସ୍ତ୍ରକୁ ଶ୍ରୀଜୀଉମାନେ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ପରିଧାନ କରିବେ। ବସନ୍ତ ପଞ୍ଚମୀ ବେଳକୁ ବସନ୍ତ ଋତୁର ଆଗମନ ହୋଇଆସିଥିବ। ପ୍ରଭୁ ଶୀତବସ୍ତ୍ର ଛାଡ଼ି ମଳୟ ପବନ ଖାଇବାକୁ ବସନ୍ତ ବଗିଚାକୁ ଗମନ କରିବେ। ମାଧବଚନ୍ଦ୍ର ପତ୍ରୀ ବଳଦେବ ମନ୍ଦିର ବଡ଼ପଣ୍ଡା, ଆଜି ଆମ ହିନ୍ଦୁମାନଙ୍କର ଏକ ପବିତ୍ରତମ ଦିବସ, ତାହା ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ, ଓଢ଼ଣର ଅର୍ଥ ଓଢ଼ ବା ଘୋଡ଼େଇ ହେବା। ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଆଜି ଏହି ଓଢ଼ଣ ଷଷ୍ଠୀ ପାଳନ ପର୍ବରେ ଝିଅମାନଙ୍କୁ ଶୀତ ଲୁଗା ବା ଶୀତ ବସ୍ତ୍ର ପରିଧାନ କରିବାର ବିଧି ବହୁ ପୁରାତନ। ଏପରିକି ଏହି ଓଢ଼ଣ ଷଷ୍ଠୀ ଦିନ ଆମେମାନେ ମଧ୍ୟ ପ୍ରତ୍ୟେକ ଅନୁଭବ କରୁ ଯେ ଯେତେବେଳେ ଦେବତାମାନଙ୍କୁ ଶୀତ ଲାଗେ ସେମାନେ ମାନେ ଶୀତ ଲୁଗା ପରିଧାନ କରନ୍ତି। ତେଣୁ ପ୍ରତ୍ୟେକ ମଣିଷକୁ ମଧ୍ୟ ଏହି ସମୟରେ ଶୀତବସ୍ତ୍ର ପରିଧାନ କରିବାର ଆବଶ୍ୟକତା ଥାଏ। ତେଣୁ ଏହି ପର୍ବଟିକୁ, ଆଜିର ପର୍ବଟିକୁ ଓଢ଼ଣ ଷଷ୍ଠୀ ଭାବରେ ପାଳନ କରିବାର ବିଶେଷତ୍ୱ ଏହା ଯେ ଶୀତବସ୍ତ୍ର ପରିଧାନର ଦିନ ଆସିବ।